ମୁହଁରେ ଲାଜ ନଥିଲେ ଲୋକ ଏଭଳିଆ କଥା କରନ୍ତି। 24 ବର୍ଷର ସରକାରରେ ଅନେକ ଗୁଡ଼ିଏ ଏଭଳିଆ ଘଟଣା ଘଟେଇଛନ୍ତି। ଇତିଶ୍ରୀ ବେବିନା ମାଧବିଲତାଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଘଟଣା ଘଟେ, ମମିତା ମେହର ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଘଟଣା ଘଟିଛି, ଗଣତି ବି କରିପାରିବାନି। ଏବଂ ପ୍ରତି କେସ୍ରେ ମିଛ କହି କହିକି ଗତ ସରକାର ଚାଲୁଥିଲେ। ପ୍ରତି କେସ୍ରେ କ୍ରିମିନାଲକୁ ଘଣ୍ଟ ଘୋଡ଼େଇବାର ପ୍ରକ୍ରିୟା ରାଜ୍ୟ ସରକାର କରୁଥିଲେ। ସେ ମହାଙ୍ଗା ମର୍ଡର ଠୁ ଆରମ୍ଭ କରିକି ମହିଳାମାନଙ୍କ ଅତ୍ୟାଚାର ପର୍ଯ୍ୟନ୍ତ ପ୍ରତି କେସ୍ରେ ରାଜ୍ୟ ସରକାର କ୍ରିମିନାଲମାନଙ୍କୁ ଘଣ୍ଟ ଘୋଡ଼େଇବାର ଦାୟିତ୍ୱ ନେଇଥିଲେ ଗତଥର। ଏବେ ଏଇ ଯେଉଁ ଘଟଣାକୁ ନେଇକି ଯେଉଁଭଳି ଭାବରେ ରିଆକ୍ସନ୍ ଆଜି ବିରୋଧୀ ଦଳ ଦେଖାଉଛନ୍ତି, ଯେତେବେଳେ ଶାସନ ବ୍ୟବସ୍ଥାରେ ଥିଲେ ଯଦି ସାମାନ୍ୟତମ ତା'ର 5% ବି ଆନ୍ତରିକତା ଦେଖାଇଥାନ୍ତେ, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯାଇଥାନ୍ତା। କିନ୍ତୁ ସେ କଥା ନ କରିକି ଆଜି ରାଜନୈତିକ ରୁଟି ସେକିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ମୁଁ ଭାବୁଛି ଏ କଥାକୁ ଓଡ଼ିଶାର ଲୋକ ଆଙ୍କର କୁମ୍ଭୀର କାନ୍ଦଣା, ଆଙ୍କର ଚରିତ୍ର, ଆଙ୍କର ଚାଲିଚଳନ ସବୁ ଜାଣିଛନ୍ତି। ତେଣୁକରି ଏ ବାବୁମାନେ ଯାହା ସେ ବାବଦରେ, ଯଦି ଏଇ ଯେଉଁ ମହିଳା ନିର୍ଯାତନା ହେଉ କି ଲ ଆଣ୍ଡ ଅର୍ଡ଼ର ବାବଦରେ ହେଉ, ଏ ବାବଦରେ କିଛି ବି ସେ ଦଳର କୌଣସି ବି ଲୋକ କହିବ, ଲୋକ ତାକୁ ଏକ ହାସ୍ୟାସ୍ପଦ ସ୍ଥିତି ବୋଲି ଭାବୁଛନ୍ତି ଏବଂ ତାଙ୍କ ଉପରେ ହସିବେ ସେ କଥାକୁ ନେଇ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।